जय श्रील प्रभुपाद की, जय श्रील गुरुदेव की, जय हो। हरे कृष्ण। आज हमने श्रीमद्भगवद गीता पाठ करिया, प्रथम अध्याय श्लोक नंबर 15। ओम नमो भगवते वासुदेवाय, ओम नमो भगवते वासुदेवाय, ओम नमो भगवते वासुदेवाय। श्लोक नंबर 1। पंचजन्य ऋषि के संग देवदत्तं धनंजय पौंड्रं दधमो महासंख भीमकर्मा मृकोदर। अर्थात या पूर्व पितामह भीष्मदेव शंख बजाइले, वर्तमान भगवान कृष्ण एवं अर्जुन एवं भीमसेन बजाऊंट श्लोक आगे आस महाराज युधिष्ठिर नकुल सहदेव समस्ते शंख बजेबे। ये श्लोकर अर्थ है तत्पर कृष्ण तांकर पांचजन शंख बजाइले, अर्जुन देवदत्त नाम शंख बजाइले, एवं बहु भोजनकारी भीमसेन भीमकर्मा भीम तांकर भयंकर पौंड्र नाम शंख बजाइले। यार भावार्थ आम देखिया प्रभुवाद महाराज कौन सब कहते। प्रभुवाद महाराज भावार्थ आरंभ कहते ये श्लोक में भगवान श्रीकृष्ण को ऋषिकेश बोली कह जाए, भगवान ऋषिकेश शंख बजाइले। कहीं ना कहीं ऋषिकेश ना भगवान हूँ समस्त ऋषिक अर्थात इंद्रिय एवं ईश्वर अर्थात ईश्वर इंद्र मान ईश्वर भगवान इंद्र मान समस्त जीवन इंद्रिय मान ईश्वर हूँ भगवान कृष्ण, एणुक नाम हूँ ऋषिकेश। समस्त जीवन इंद्रिय मान भगवान नियंत्रणकारी ईश्वर, किंतु जो भक्त मैंने शरण में आसंट भगवान विश्वस्त भक्त सेवक से मानक इंद्रिय विशेष भाव में भगवान नियंत्रण करती। किंतु प्रभुवाद महाराज कहते मायावादी मैंने कौन करती जीव मानक इंद्रिय मान विश्वास करती ना, से कौन कहते जीव मान सब इंद्रियहीन निर्विशेष एम सब एम बर्तमान शरीर भितर अच्छा जिते शरीर मुक्त हो जाए से निर्विशेष शून्य मिसीजे। एणुक जीव मान मायावादी मैंने कौन इंद्रियहीन कर दिं निर्विशेष कर दिं इंद्रिय किसी ना इंद्रिय मध्यम से सुख किसी पाइबे ना से कौन हे ब्रह्मरे लीन हो ब्रह्मानंद सुख लाभ करेंगे से कथा प्रभु महाराज कौन। किंतु भगवान भक्त मान इंद्र को सीधा हाँ परिचालन करमती जमी कुरुक्षेत्र युद्धभूमि अर्जुन सारथी होती अर्जुन को से अर्जुन कौन करे कौ तीर मारे बर्तमान से कौन करवा उचित बर्तमान यही अर्जुन यही अस्त्र छाड़ बर्तमान अर्जुन तुम्हें बर्तमान यही काम कर एक प्रकार भाव अर्जुन अर्जुन को भगवान हाँ सीधा सड़क प्रत्यक्ष भाव कौन कर परिचालन करते इंद्रिय मान भगवान परिचालन कर भक्त इंद्रिय मान से कथा प्रभुवाद महाराज कहते। भगवान को भगवान इंद्रिय मान प्रभु विशेषकर अर्जुन जे तांकर भक्त तांकर इंद्रिय मान से प्रत्यक्ष भाव में परिचालन करणुकर नाम है ऋषिकेश। प्रभुवाद महाराज आगे कहते भगवान कार्य अनुसार भगवान जहाँ किसी कार्य करेंगे से कार्य अनुसार जो कार्य करेंगे से कार्य अनुसार भगवान गोटे नाम हो भक्त मान से नाम संबोधन करती। प्रभुवाद महाराज से कथा कहते उदाहरण स्वरूप गोटे नाम हूँ मधुसूदन कारण से मधु नामक एक दैत्य को बध कर एवं आउ गोटे नाम हूँ गोविंद से गाभी एवं इंद्रिय मान आनंद प्रदान करती। पुणी अन्य गोटे नाम हूँ वासुदेव वासुदेव कहीं से वसुदेव महाराज वसुदेव पुत्र एणुक से वासुदेव तर एक नाम हूँ देवकीनंदन देवकीनंदन अर्थात वसुदेव पत्नी जी देवकी से देवकी माता गर्भ से भगवान आविर्भूत होती पुत्र रूप से एणुक नाम हूँ देवकीनंदन।
ଏ ହଁ ସରି ହଁ ଦେବକୀ ନନ୍ଦନ ଏବଂ ଆଉ ଗୋଟିଏ ନାମ ହେଉଛି ଯଶୋଦାନନ୍ଦନ। ଯଶୋଦାନନ୍ଦନ କାହିଁ ଦେବକୀ ନନ୍ଦନ ତ ହେଇଗଲେ, ଫେର ଯଶୋଦାନନ୍ଦନ କେମିତି ହେବେ? ପ୍ରଭୁପାଦ ମହାରାଜ ସେ କଥା କହୁଛନ୍ତି ଏଠି, କାରଣ ସେ ବୃନ୍ଦାବନରେ ଯଶୋଦା ମାତାଙ୍କ ପାଖରେ ବାଲ୍ୟଲୀଳା କରିଥିଲେ। ସେ ତ ବହୁତ ତତ୍ତ୍ୱ ରହିଛି, ଯେଉଁଠି ଭଗବାନ କୃଷ୍ଣ ଦୁଇ ଜାଗାରେ ଜନ୍ମ ହୋଇଥିଲେ, ବହୁତ କଥା ତା'ର ରହିଛି, ଆମର ଆଚାର୍ଯ୍ୟମାନେ ସବୁ କହୁଛନ୍ତି। କିନ୍ତୁ ଏଠି ଭଗବାନ ତାଙ୍କ ପାଖରେ ରହିଥିଲେ, ବାଲ୍ୟଲୀଳା କରିଥିଲେ, ଏଣୁକରି ତାଙ୍କର ନାମ ହେଉଛି ଯଶୋଦାନନ୍ଦ। ତାଙ୍କର ପୁଣି ଆଉ ଗୋଟେ ନାମ ହେଉଛି ପାର୍ଥସାରଥି। ପାର୍ଥସାରଥି କାହିଁ ହେଇଛି? ପାର୍ଥ ଅର୍ଥାତ ଅର୍ଜୁନ, ଅର୍ଜୁନ ନାମ ପାର୍ଥ ହେଇଛି କାହିଁକି ନା ତାଙ୍କ ମାତା କୁନ୍ତୀ ନାମ ହେଉଛି ପୃଥା, ପୃଥାଙ୍କର ପୁତ୍ର, ଏଣୁକରି ତାଙ୍କୁ ପାର୍ଥ କୁହାଯାଉଛି। ଏଣୁକରି ସେ ପାର୍ଥ ଯେ ଅର୍ଜୁନ ତାଙ୍କର ଯେ ସାରଥି ହେଇଛନ୍ତି ଭଗବାନ, ଅର୍ଜୁନଙ୍କର ସାରଥି ହେଇଥିବା ହେତୁ ତାଙ୍କର ନାମ, ଭଗବାନଙ୍କର ନାମ ହେଉଛି ପାର୍ଥ ସାରଥି। ସେହିପରି ତାଙ୍କର ଅନ୍ୟ ଆଉ ଗୋଟିଏ ନାମ ହେଉଛି ଋଷିକେଶ, ଯେଉଁଠି ଏଠି କୁହାଯାଇଛି ଋଷିକେଶ, କାରଣ ସେ କୁରୁକ୍ଷେତ୍ର ଯୁଦ୍ଧଭୂମିରେ ଅର୍ଜୁନଙ୍କୁ ନିର୍ଦ୍ଦେଶ ଦେଉଥିଲେ, ଡାଇରେକ୍ଟ ଭାବରେ ଅର୍ଜୁନଙ୍କୁ ସେ ନିର୍ଦ୍ଦେଶ ଦେଉଛନ୍ତି। ତାଙ୍କର ଇନ୍ଦ୍ରିୟକୁ ସେ କେମିତି ବ୍ୟବହାର କରିବେ ସେ ଡାଇରେକ୍ଟ ସିଧାସଳଖ ପ୍ରତ୍ୟକ୍ଷ ଭାବରେ ନିର୍ଦ୍ଦେଶ ଦେଉଛନ୍ତି, ଏଣୁକରି ତାଙ୍କୁ ଋଷିକେଶ କୁହାଯାଉଛି। ଅର୍ଜୁନଙ୍କୁ ଏଠାରେ ଧନଞ୍ଜୟ ବୋଲି କୁହା, ଏଠି ଭଗବାନ ଯେମିତି କୁହାଗଲା ତାଙ୍କର କର୍ମ ଅନୁସାରେ, ହଁ ଲୀଳା ଅନୁସାରେ ତାଙ୍କର ନାମ, ଏଠି ଅର୍ଜୁନଙ୍କୁ ଧନଞ୍ଜୟ ବୋଲି କୁହାଯାଇଛି। ଧନଞ୍ଜୟ କାହିଁକି କୁହାଯାଇଛି? ଯେତେବେଳେ ମହାରାଜ ଯୁଧିଷ୍ଠିର ରାଜସ୍ୟ ଯଜ୍ଞ କରିବା ପାଇଁ ଇଚ୍ଛା କରେ, ଧନ ତାଙ୍କର ନଥିଲା, ଏଣୁକରି ଧନ ବହୁତ ଅଧିକ ଦରକାର ହେଉଥିଲା ରାଜସ୍ୟ ଯଜ୍ଞରେ, ଏଣୁକରି ଅର୍ଜୁନ ସାରା ପୃଥିବୀ ଭ୍ରମଣ କରିକି ଭାଇଙ୍କୁ ଯଜ୍ଞ ସାହାଯ୍ୟ କରିବା ପାଇଁ ବହୁତ ଧନ ସଂଗ୍ରହ କରିଥିଲେ, ଏଣୁକରି ତାଙ୍କର ନାମ ହେଉଛି ଧନଞ୍ଜୟ। ଠିକ୍ ସେହିପରି ଭୀମଙ୍କର ନାମ ମଧ୍ୟ ରହିଛି ବୃକଧର। ବୃକଧର କାହିଁ ହେଇଛି ନା ସେ ବହୁତ ଭୋଜନ କରିପାରନ୍ତି, ତାଙ୍କ ଉଦର ଭିତରେ ବୃକ ନାମକ ଅଗ୍ନି ରହିଛି ଯାହା ହଜମ କରିବା ଶକ୍ତି, ଏଣୁକରି ଅର୍ଜୁନ ବହୁତ ଭୋଜନ କରନ୍ତି, କମ୍ ଭୋଜନରେ ସେ ସନ୍ତୁଷ୍ଟ ହେବେ ନାହିଁ। ସେହି ପ୍ରକାର ଭାବରେ ଯିଏ ଅଧିକ ଭୋଜନ ବି କରୁଛନ୍ତି ସେ ପ୍ରକାର ଭାବରେ ସେ କର୍ମ ମଧ୍ୟ ବହୁତ ଅଧିକ କରୁଛନ୍ତି, ଦୁଃସାଧ୍ୟ କାମ ସେ କରୁଛନ୍ତି। ଅର୍ଜୁନ ହଁ ଭୀମଙ୍କର କେତେ 10,000 ହସ୍ତିର ବଳ ଥିଲା, ତେଣୁକରି ସେ ବହୁତ ବଳ ଦୁଃସାଧ୍ୟ କାମ କରୁଛନ୍ତି, ସମ୍ପାଦନ କରୁଛନ୍ତି। ତେଣୁ ଭଗବାନ ଶ୍ରୀକୃଷ୍ଣ ସହ ପାଣ୍ଡବମାନଙ୍କର ବିଭିନ୍ନ ଯୋଦ୍ଧାମାନେ ତାଙ୍କର ଶଙ୍ଖ ସବୁ ବଜେଇବେ, ପ୍ରଭୁପାଦ ମହାରାଜ ସେଇ କଥା କହୁଛନ୍ତି, ଶଙ୍ଖନାଦ କଲେ ଏବଂ ଯୁଦ୍ଧବୃନ୍ଦ ଉପଯୁକ୍ତ ପ୍ରେରଣା ପ୍ରଦାନ କଲେ। ଭଗବାନ କୃଷ୍ଣ ଶଙ୍ଖ ବଜେଇକି, ପ୍ରଥମେ ଶଙ୍ଖ ବଜେଇକି ସମସ୍ତ ଯୋଦ୍ଧାଙ୍କୁ ଉପଯୁକ୍ତ ପ୍ରେରଣା ସବୁ ଦେଲେ। ସେ ପ୍ରଥମେ ଶଙ୍ଖନାଦ କଲେ ଏବଂ ତତ୍ପରେ ଅନ୍ୟମାନେ ସେମାନଙ୍କର ଶଙ୍ଖନାଦ କଲେ। ଅନ୍ୟ ପକ୍ଷରେ ଏ ପ୍ରକାର ଉତ୍ତେଜନାମୂଳକ ସଙ୍କେତ କିଛି ନଥିଲା ଯେ ଭଗବାନ ଶ୍ରୀକୃଷ୍ଣ ଶଙ୍ଖ ବଜେଇଲେ ଏବଂ ଅର୍ଜୁନ ବଜେଇଲେ, ଭୀମସେନ ବଜେଇଲେ, ମହାରାଜ ଯୁଧିଷ୍ଠିର, ନକୁଳ, ସହଦେବ ଏବଂ ଅନ୍ୟ ସମସ୍ତେ ବଜେଇଲେ। ଏହାଦ୍ୱାରା କ'ଣ ହେଲା? ଗୋଟେ ମାନେ ସୁନ୍ଦର ଗୋଟେ ମାନେ ଶବ୍ଦ ସୃଷ୍ଟି ହେଲା। ସେ ଶବ୍ଦଟା ଯେଉଁଟାକି ଶତ୍ରୁପକ୍ଷକୁ ଭୀତି ଉତ୍ପନ୍ନ କରାଇଲା, ତାଙ୍କୁ ଶତ୍ରୁମାନଙ୍କୁ ଏମିତି ଲାଗିଲା ଶଙ୍ଖଧ୍ୱନି ମାଧ୍ୟମରେ ଯେ ଆମେ ନିଶ୍ଚୟ ପରାଜିତ ହେବୁ, ଏ ପ୍ରକାର ତାଙ୍କୁ ଭୟ ଲାଗିଲା, ନିଶ୍ଚୟ ଆମେ ପରାଜିତ ହେବୁ, ପାଣ୍ଡବ ନିଶ୍ଚୟ ବିଜୟ ହାସଲ କରିବେ, ଏ ପ୍ରକାର ଭୟ ଶତ୍ରୁମାନଙ୍କ ଉପରେ ପଡ଼ିଲା। ସେ ପକ୍ଷ କାହିଁକି ନା ସେ ପକ୍ଷରେ ଭଗବାନ କୃଷ୍ଣ ନଥିଲେ, ଭଗବାନ କୃଷ୍ଣ କେଉଁପଟେ ଥିଲେ? କେଉଁପଟେ ଥିଲେ ନା ପାଣ୍ଡବମାନଙ୍କ ପକ୍ଷରେ ଭଗବାନ ଶ୍ରୀକୃଷ୍ଣ ନଥିଲେ, କିମ୍ବା ଭାଗ୍ୟଲକ୍ଷ୍ମୀ ମଧ୍ୟ ତାଙ୍କ ମାନେ ତାଙ୍କ ପଟେ ନଥିଲେ, ଶତ୍ରୁଙ୍କ ପଟେ ନଥିଲେ। ଭଗବାନ ଯେଉଁଠି ରହିବେ ଆଉ ଲକ୍ଷ୍ମୀ ମାତା କୁଆଡ଼େ ଯିବେ? ଭଗବାନ ପାଖରେ ହିଁ ରହିବେ, ସେ ଯେଉଁପଟେ ରହିବେ ସେପଟେ ସେ ରହିବେ। ଏବଂ ଏହାଦ୍ୱାରା ଏ ଶଙ୍ଖ ଧ୍ୱନି ମାଧ୍ୟମରେ ଯେଉଁ ସୂଚିତ ହେଉଥିଲା କି ଶତ୍ରୁପକ୍ଷ ଦୁର୍ଯ୍ୟୋଧନ ପକ୍ଷ ନିଶ୍ଚୟ ପରାଜିତ ହେବେ, ଏହା ସୂଚିତ ହେଉଥିଲା କାହିଁକି ନା ତାଙ୍କ ଭାଗ୍ୟରେ ପୂର୍ବରୁ ଏହା ଲିପିବଦ୍ଧ ହୋଇକି ଅଛି। କାହିଁକି ସେମିତି ଲିପିବଦ୍ଧ ହେଇଛି ନା ଯୁଦ୍ଧ ପୂର୍ବରୁ ସେମାନେ କେତେ ଅନ୍ୟାୟ ଅତ୍ୟାଚାର କରିଛନ୍ତି ପାଣ୍ଡବମାନଙ୍କ ପ୍ରତି, ଯେଉଁମାନେ କି ସର୍ବଶ୍ରେଷ୍ଠ ପରମାତ୍ମା ଭଗବାନଙ୍କର ଭକ୍ତ, ତାଙ୍କ ପ୍ରତି ସେ ଅନ୍ୟାୟ ଅତ୍ୟାଚାର ଅଧର୍ମ କରିଛନ୍ତି, ଏଣୁକରି ଏଇଟା ଲିପିବଦ୍ଧ ହେଇଛି ଯେ ଏମାନେ ଏଇ ଅଧର୍ମ କରିଛନ୍ତି ମାନେ ଏମାନେ ନିଶ୍ଚୟ ମୃତ୍ୟୁବରଣ କରିବେ, ଯୁଦ୍ଧରେ ପରାଜିତ ହୋଇକି ନର୍କ ଗମନ କରିବେ, ସମସ୍ତେ ପରାଜିତ ହୋଇଯିବେ ସବୁ।
ଏହା ଜଣାପଡ଼ିଥିଲା ଶଙ୍ଖନାଦ ଦ୍ୱାରା ଏହି ସମ୍ବାଦ ହିଁ ପ୍ରଚାରିତ ହେଲା ଯେ ସେମାନେ ନିଶ୍ଚୟ ପରାଜିତ ହେବେ ଏବଂ ରାଜ୍ୟ ହରାଇବେ, ମୃତ୍ୟୁକୁ ପ୍ରାପ୍ତ ହେବେ। ଏହା ଶଙ୍ଖନାଦ ମାଧ୍ୟମରେ ଜଣାପଡ଼ୁଥିଲା। ହରେ କୃଷ୍ଣ, ଆମେ ଏବେ ବିଚାର କରିବା, ଜାଣିବା ଚେଷ୍ଟା କରିବା, ପାଞ୍ଚଜନ୍ୟ ଭଗବାନଙ୍କର ଶଙ୍ଖ ନାମ ହେଉଛି ପାଞ୍ଚଜନ୍ୟ। ଭଗବାନ କୃଷ୍ଣ ଏଇଟା କେଉଁଠି ପାଇଥିଲେ ଶଙ୍ଖ? ପାଞ୍ଚଜନ୍ୟ ତ ଭଗବାନ ପାଖରେ ସବୁବେଳେ ରହିଛି, ପାଞ୍ଚଜନ୍ୟ ଶଙ୍ଖ। କିନ୍ତୁ ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ଆବିର୍ଭୂତ ହେଲେ, ସେ ଶଙ୍ଖ କେଉଁଠୁ ପାଇଲେ, ସେ ସମ୍ବନ୍ଧରେ ଆମେ ଶୁଣିବାକୁ ପାଉଛନ୍ତି, ପଢ଼ିବାକୁ ପାଉଛନ୍ତି ଯେ ଯେତେବେଳେ କୃଷ୍ଣ ବଳରାମ ସାନ୍ଦିପନି ମୁନିଙ୍କ ଆଶ୍ରମରେ ବିଦ୍ୟା ଅଧ୍ୟୟନ କଲେ ଏବଂ ବିଦ୍ୟା ଅଧ୍ୟୟନ ସରିଲା ପରେ ସେମାନେ ପ୍ରତ୍ୟାବର୍ତ୍ତନ କରିବେ ଘରକୁ, ସେତେବେଳେ ସେ ଗୁରୁଦେବଙ୍କୁ କହିଲେ, ଗୁରୁଦେବ ଆମର ତ ଶିକ୍ଷା ସମାପ୍ତି ହୋଇଯାଇଛି କହୁଛନ୍ତି, ଆମେ ଯିବୁ ଆପଣଙ୍କୁ ଉପଯୁକ୍ତ ଦକ୍ଷିଣା ଦେଇକି ଆମେ ଯିବୁ। ଆପଣଙ୍କୁ ଉପଯୁକ୍ତ ଦକ୍ଷିଣା ନଦେଲେ ଆମେ ଆମର ଯାହା ଶିକ୍ଷା ଲାଭ କଲୁ ସେଇଟା ନିରର୍ଥକ ହୋଇଯିବ। କିନ୍ତୁ ସାନ୍ଦିପନିମାନେ ସେ ଜାଣିଥିଲେ ଏମାନେ କୃଷ୍ଣ ଏବଂ ବଳରାମ ଏ ଦୁଇ ଜଣ ଭଗବାନ, ଏଣୁକରି ସେ କହିଲେ ଆପଣମାନେ ଆମ ମାନେ ତୁମେ କାହିଁକି ଆମ ଗୁରୁ ଦକ୍ଷିଣା ଦେବ, ମୁଁ ତୁମର ଗୁରୁ ହୋଇଯାଇଛି, ଏଇଟା ମୋର ସୌଭାଗ୍ୟ, ମୁଁ ବହୁତ ପ୍ରସନ୍ନ। କିନ୍ତୁ କୃଷ୍ଣ ବଳରାମ କହିଲେ, ନା ଆମେ ଆପଣଙ୍କୁ ନିଶ୍ଚୟ ଗୁରୁ ଦକ୍ଷିଣା ଦେଇକି ଯିବୁ, ନଚେତ ଆମର କିଛି ଶୁଭ ସୁଫଳ ହେବ ନାହିଁ ଯାହା ଆମେ ଶିକ୍ଷା ଲାଭ କରୁ। ଏଣୁକରି ସେ ଭଗବାନ କୃଷ୍ଣ ଜିଜ୍ଞାସା କଲେ ଗୁରୁଙ୍କୁ ଦେବା ପାଇଁ କ'ଣ ଗୁରୁ ଦକ୍ଷିଣା ଦେବୁ। ଏହା ପୂର୍ବରୁ ସାନ୍ଦିପନି ମୁନି ଏବଂ ତାଙ୍କର ପତ୍ନୀ ଗୁରୁପତ୍ନୀ ସେ କଥାବାର୍ତ୍ତା ହୋଇଛନ୍ତି ଯେ ବର୍ତ୍ତମାନ କୃଷ୍ଣ ବଳରାମ ଯିବେ, ଏଣୁକରି ଗୁରୁମାତା ବହୁତ ଦୁଃଖିତ ହେଉଛନ୍ତି। ସେ କୃଷ୍ଣ ବଳରାମ ଆସିବା ଦ୍ୱାରା ସେମାନେ ଗୁରୁମାତା ବହୁତ ପ୍ରସନ୍ନ ଥିଲେ ଆଉ ନିଜର ପୁତ୍ର କଥା ସେ ଭୁଲି ଯାଇଥିଲେ, କାହିଁକିନା ପୂର୍ବରୁ ପ୍ରଭାସ କ୍ଷେତ୍ରରେ ତାଙ୍କର ପୁତ୍ର ସମୁଦ୍ରରେ ସ୍ନାନ କରିବା ସମୟରେ ସମୁଦ୍ରରେ ବୁଡ଼ି ଯାଇକି ମୃତ୍ୟୁବରଣ କରିଥିଲେ, ସେମାନେ ଆଉ ତାଙ୍କୁ ଖୋଜିକି ପାଇନଥିଲେ। ଏଣୁକରି ସେ ବହୁତ ଦୁଃଖିତା ଥିଲେ। କିନ୍ତୁ ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ବଳରାମ ଗୁରୁକୁଳକୁ ଆସିଲେ, ସେତେବେଳେ ତାଙ୍କର ସେ ପୁତ୍ର ଦୁଃଖ, ପୁତ୍ର ବିୟୋଗ ଦୁଃଖ, ପୁତ୍ର ମାନେ ହରାଇଥିଲେ ସେ ଦୁଃଖ ସେ ଭୁଲି ଯାଇକି ଭଗବାନ କୃଷ୍ଣ ବଳରାମଙ୍କୁ ପୁତ୍ର ରୂପରେ ପାଳନ କରିଥିଲେ ଏବଂ ସେ ଆନନ୍ଦ ପ୍ରାପ୍ତ ହୋଇଥିଲେ। କିନ୍ତୁ ଯେତେବେଳେ ସେ ଭଗବାନ କୃଷ୍ଣ ବଳରାମ ଏବେ ଗୁରୁ ଦକ୍ଷିଣା ଦେଇକି ଯିବା ପାଇଁ ଚାହୁଁଛନ୍ତି, ସେତେବେଳେ ଗୁରୁମାତା ବହୁତ ଦୁଃଖିତ ହୋଇଥିଲେ ଏବଂ ସାନ୍ଦିପନି ମୁନି ମଧ୍ୟ କହିଥିଲେ ଯେ ଆପଣ ଏହାକୁ ଗୁରୁ ଦକ୍ଷିଣା ସ୍ୱରୂପ ତାଙ୍କୁ କହିବେ, କୃଷ୍ଣ ବଳରାମ ହିଁ କହିବେ, କୃଷ୍ଣ ବଳରାମ ତୁମେ ଏଠି ସବୁବେଳେ ମୋ ପାଖରେ ରୁହ, ଏହା ଗୁରୁ ଦକ୍ଷିଣା ମାଗନ୍ତୁ, ଯଦ୍ୱାରା ସେମାନେ ଏଠି ହିଁ ଆମ ପାଖରେ ରହିବେ ଗୁରୁମାତା, ଏହି ପ୍ରକାର ସାନ୍ଦିପନି ମୁନିଙ୍କୁ କହିଥିଲେ। କିନ୍ତୁ ସାନ୍ଦିପନି ମୁନି କହିଥିଲେ, ନା ଶିଷ୍ୟ ଗୁରୁ ମାନେ କେଉଟ ପରିକା ନୁହଁ, କେଉଟ ଯେମିତି ଜାଲ ବିଛେଇକି ମାଛଙ୍କୁ ଧରିକି ମାରେ ସେହି ପ୍ରକାର ମାନେ ଗୁରୁ କେଉଟ ପରିକା ହେବା ଉଚିତ ନୁହେଁ। ଶିଷ୍ୟ ମାନେ ଶିଷ୍ୟ କରିକି ତାଙ୍କୁ ଜାଲରେ ଶିଷ୍ୟ ଜାଲରେ ଫସେଇକି ତାଙ୍କୁ ନିଜ ପାଖରେ ରଖିବେ, ତାଙ୍କୁ ଧରିବେ, ନା ଏଇଟା ଠିକ ନୁହଁ। ତା'ପରେ ଯେତେବେଳେ କୃଷ୍ଣ ବଳରାମ ଗୁରୁଜୀଙ୍କୁ କହିଲେ, ଗୁରୁଜୀ କ'ଣ ଗୁରୁ ଦକ୍ଷିଣା ଦେବୁ, ଗୁରୁଜୀ କହିଲେ ଯେ ମୁଁ କିଛି କହିପାରିବିନି, ତୁମେ ଯାଇ ତୁମ ଗୁରୁମାତାଙ୍କୁ ପ୍ରଶ୍ନ କର, ତାକୁ ପଚାର ସେ ଗୁରୁଦକ୍ଷିଣା କ'ଣ ଚାହିଁବେ, ମୁଁ ଚାହିଁ ତାଙ୍କର ହିଁ ସୁଖ ଦରକାର, ଆଉ କିଛି ମୋର କିଛି ସୁଖ ଦରକାର। ଏଠୁ ଭଗବାନ କୃଷ୍ଣ ଏବଂ ବଳରାମ ଗୁରୁମାତାଙ୍କ ପାଖକୁ ଯାଇ କହିଲେ, ଗୁରୁମା ଆମେ ତ ଆମର ବିଦ୍ୟା ଶିକ୍ଷା ସରିଯାଇଛି, ବର୍ତ୍ତମାନ ଆମେ ଯିବା ପାଇଁ ଚାହୁଁଛୁ, ଆଉ ଆପଣ ଆମକୁ ଆଜ୍ଞା ଦିଅନ୍ତୁ। ଗୁରୁମାତା କହିଲେ, କୃଷ୍ଣ ମୁଁ ତୁମ ଖୁସିରେ କେବେ ଆଜ୍ଞା ଦେଇପାରିବିନି, ତୁମେ ଏଇଟା ବୁଝ ମାନେ ଜାଣ ଯେ ମୁଁ ଖୁସିରେ ତୁମକୁ ଆଜ୍ଞା ଦେବିନି, ଯଦି ଦେବି ଦୁଃଖରେ ହିଁ ଦେବି। କୃଷ୍ଣ ବଳରାମ କହିଲେ, ମା ଗୁରୁମାତା ଆପଣ ଆମେ ତ ଆପଣଙ୍କୁ ସୁଖ ନ ଦେଇକି ଆମେ କେବେ ଗୁରୁ ମାନେ ଘରକୁ ଆମେ ଯିବୁନି, ଆପଣ ସୁଖ ହିଁ ଆମେ ଦେଖିକି ଯିବୁ, ଆପଣ ସୁଖ ଦେଇକି ଯିବ। ଏଠୁ ଗୁରୁମାତା କହିଲେ, ଠିକ୍ ଅଛି, ଆମର ପୁତ୍ର ଯେଉଁ ହଜିଯାଇଛି ସମୁଦ୍ରରେ ବୁଡ଼ିଯାଇଛି, ସେ ପୁତ୍ରଙ୍କୁ ଆଣିକି ଦିଅ। ସେ ଜାଣିଥିଲେ, ସାନ୍ଦିପନି ଜାଣିଥିଲେ, ଗୁରୁମାତା ମଧ୍ୟ ଜାଣିଥିଲେ ଯେ ଏମାନେ ସାଧାରଣ ପିଲା ନୁହନ୍ତି, ଏମାନେ ସାକ୍ଷାତ ଭଗବାନ କୃଷ୍ଣ ବଳରାମ, ଏଣୁକରି ସେମାନେ ନିଶ୍ଚୟ ସେ କାର୍ଯ୍ୟ ମଧ୍ୟ କରିପାରିବେ। ଏଣୁକରି ସେ ଦକ୍ଷିଣଟି ମାଗିଲେ, କାହିଁକିନା ସେ ଭଗବାନ ସବୁକିଛି କରିପାରିବେ, ଏଣୁକରି ଭଗବାନ
କୃଷ୍ଣ ବଳରାମ କହିଲେ ଠିକ୍ ଅଛି ମା, ଆମେ ଯାଇ ଜାଣୁଛୁ ଆଉ ଆପଣଙ୍କୁ ଆମେ ପୁତ୍ରଙ୍କୁ ପହଞ୍ଚାଇ ଦେବା ଆପଣଙ୍କ ପାଖରେ। ଭଗବାନ କୃଷ୍ଣ ବଳରାମ ଗଲେ ଏବଂ ସମୁଦ୍ରରେ ଯାଇ ପ୍ରଭାସ କ୍ଷେତ୍ର ଗଲେ। ପ୍ରଭାସ କ୍ଷେତ୍ରରେ ସମୁଦ୍ର ଦେବତାଙ୍କୁ କହିଲେ ଯେ ଆମର ଗୁରୁପୁତ୍ର ବୁଡ଼ି ଯାଇଥିଲେ, ତାଙ୍କୁ ଆପଣ ଦିଅନ୍ତୁ ଆମକୁ। କିନ୍ତୁ ସମୁଦ୍ରଦେବ କହିଲେ ତ ମୁଁ ତ ତାଙ୍କୁ ନେଇନି, ଏଠି ସମୁଦ୍ର ସେ ବୁଡ଼ିଲେ ଏବଂ ସେ ରାକ୍ଷସ ତାଙ୍କୁ ନେଇଯାଇଛି, ରାକ୍ଷସ ତାଙ୍କୁ ଖାଇଦେଇଛି, ଏ ଶଙ୍ଖ ରୂପରେ ଏ ସମୁଦ୍ର ଭିତରେ ରହୁଛି ଆଉ ତାଙ୍କୁ ଆପଣ ମାନେ ଖୋଜନ୍ତୁ। ଏଠୁ କୃଷ୍ଣ ବଳରାମ ସମୁଦ୍ର ଭିତରେ ଉଡ଼ିକି ଶଙ୍ଖାସୁରକୁ ସେ ଧରିଲେ, ତାଙ୍କୁ ଡେଇଁକି ଧରିଲେ ଏବଂ ତାଙ୍କୁ ମାରିଲେ। ତାପରେ ସେମାନେ ଗୁରୁପୁତ୍ର ପାଇଲେ ନାହିଁ, ସେ ଶଙ୍ଖ ରୂପରେ ରହୁଥିଲେ, ସେ ଶଙ୍ଖକୁ ଭଗବାନ ଧରିକି ଆସିଲେ। ତାପରେ ସେମାନେ ଭଗବାନ କୃଷ୍ଣ ବଳରାମ ଯମଲୋକ ଗଲେ। ଯମଲୋକରେ ସେ ଯମରାଜା କହିଲେ ଯେ ଏମିତି ଆମର ଗୁରୁପୁତ୍ର ଥିଲେ, ସେ ଆସିଛନ୍ତି, ଆପଣ ଆମକୁ ତାଙ୍କୁ ଦିଅନ୍ତୁ। ଯମରାଜ ତାଙ୍କ ଆତ୍ମାକୁ ଭଗବାନ କୃଷ୍ଣ ବଳରାମକୁ ଆଣିକି ଦେଇଛନ୍ତି ଏବଂ ଭଗବାନ କୃଷ୍ଣ ସେ ଶରୀର ତାଙ୍କର ନଥିଲା, ସୂକ୍ଷ୍ମ ଶରୀର ସେ ଥିଲେ। ତେଣୁ ଭଗବାନ ନିର୍ଦ୍ଦେଶ କଲେ ଯୋଗମାୟାଙ୍କୁ, ମହାମାୟାଙ୍କୁ, ଯେ ୟାଙ୍କର ଚୌହତିକ ଶରୀର ସୃଷ୍ଟି ହେଉ। କାରଣ ଚୌହତିକ ଶରୀର ତାଙ୍କ ଶଙ୍ଖାସୁରୁ ଥିଲେ, ତାଙ୍କ ପେଟ ଭିତରେ ସେ ହଜମ ହୋଇଯାଇଥିଲେ। ତେଣୁକରି ପୁନଃ ତାଙ୍କର ମାୟାଶକ୍ତି ମାଧ୍ୟମରେ ମାୟାଶକ୍ତି ସେ ଶରୀରକୁ ଜଡ଼ ପଞ୍ଚଭୌତିକ ଶରୀରକୁ ସୃଷ୍ଟି କରିଥିଲେ ଏବଂ ସେଥିରେ ଆତ୍ମସ୍ଥାପନ କରି ଗୁରୁପୁତ୍ରଙ୍କୁ ନିଜ ଗୁରୁଙ୍କ ପାଖକୁ ଆସି ପହଞ୍ଚିଲେ ଏବଂ ଗୁରୁମାତାଙ୍କୁ ଭେଟ ଦେଇକି କୃଷ୍ଣ ବଳରାମ ଘରକୁ ପ୍ରତ୍ୟାବର୍ତ୍ତନ କଲେ। ଏବଂ ଦେବଦତ୍ତ ଧନଞ୍ଜୟ ଦେବଦତ୍ତ ଧନଞ୍ଜୟ ଅର୍ଜୁନଙ୍କୁ ମଧ୍ୟ ସେ ଶଙ୍ଖ ବଳିଆରେ ମିଳିଥିଲା। ଯେତେବେଳେ ସେ ଖାଣ୍ଡବନ ଦହନ କରୁଥିଲେ, ସେତେବେଳେ ସେ ଖାଣ୍ଡବନ ଭିତରେ ଯେତେ ସବୁ ପଶୁପକ୍ଷୀ କୀଟ ଯେତେ ଥିଲେ, ସମସ୍ତ କାହାକୁ ଛାଡ଼ୁନଥିଲେ। ସେ ଇନ୍ଦ୍ରଦେବ ଅଗ୍ନିଦେବ ସେ ଖାଣ୍ଡବନ ଔଷଧୀୟ ବନକୁ ପୂର୍ଣ୍ଣ ରୂପରେ ଗ୍ରାସ କରିବା ପାଇଁ ଇଚ୍ଛା କରିଥିଲେ, କାହିଁକିନା ତାଙ୍କର ଯଜ୍ଞାହୁତି ଗ୍ରହଣ କରିକରି ତାଙ୍କର ଯେଉଁ ପାଚନ ଶକ୍ତି ହଜମ ଶକ୍ତି ତାଙ୍କର ମାନ୍ଦ୍ୟ ହୋଇଯାଇଥିଲା, ଧୀମା ହୋଇଯାଇଥିଲା। ତେଣୁକରି ତାଙ୍କର ଏକମାତ୍ର ଔଷଧ ଥିଲା ସେ ଖାଣ୍ଡବନ, ଯେଉଁ ପୂର୍ଣ୍ଣ ଔଷଧରେ ପରିପୂର୍ଣ୍ଣ ସେ ବନ ଖାଣ୍ଡବନ, ସେ ପୂର୍ଣ୍ଣ ମାନେ ବନକୁ ଗ୍ରାସ କରିବେ, ତା ଭିତରେ ଗୋଟେ ବି କିଛି ଛାଡ଼ିବେନି, ଜୀବଜନ୍ତୁ କାହାକୁ ବି ନ ଛାଡ଼ି ସମସ୍ତଙ୍କୁ ଗ୍ରାସ କଲେ ଯାଇ ସେ ବ୍ୟାଧିଟା ଠିକ୍ ହେବ। କିନ୍ତୁ ସେ ବନ ଇନ୍ଦ୍ରଦେବ ତାକୁ ରକ୍ଷା କରୁଥିଲେ, ଦେବତାମାନେ ରକ୍ଷା କରୁଥିଲେ। ଯେତେବେଳେ ଅଗ୍ନିଦେବ ଯାଆନ୍ତି ସେ ବନକୁ ଭକ୍ଷଣ କରିବା ପାଇଁ, ଇନ୍ଦ୍ରଦେବ ବଜ୍ର ପ୍ରହାର କରିକି ଖୁବ୍ ବର୍ଷା କରନ୍ତି, ଯଦ୍ୱାରା ଅଗ୍ନି ତାଙ୍କୁ କିଛି କରିପାରେନି। କିନ୍ତୁ ସେ ଅର୍ଜୁନଙ୍କର ଶରଣ ଆସିଛନ୍ତି ଅଗ୍ନିଦେବ ଏବଂ ଅର୍ଜୁନଙ୍କ ସାହାଯ୍ୟରେ ଅର୍ଜୁନ ମାନେ ଯୁଦ୍ଧ ଧନୁବିଦ୍ୟା ଅସ୍ତ୍ରଶସ୍ତ୍ର ଧରିକି ଠିଆ ହେଲେ ଏବଂ ଅଗ୍ନିଦେବ ତାହା ଭକ୍ଷଣ କଲେ ପୁରା ଭୁବନକୁ। ଆଉ ଯେତେ ସବୁ ଦେବାଦେବୀ ଆସିଲେ ଅର୍ଜୁନ ସମସ୍ତଙ୍କ ସହିତ ଯୁଦ୍ଧ କରି ସମସ୍ତଙ୍କୁ ପରାସ୍ତ କଲେ, ସୁରକ୍ଷିତ ଅଗ୍ନିଦେବ ତାଙ୍କୁ ସୁରକ୍ଷା ଦେଲେ ଏବଂ ଅଗ୍ନିଦେବ ସବୁକିଛି ଭକ୍ଷଣ କରିକି ସୁସ୍ଥ ହୋଇଗଲେ। ସେ ସମୟରେ ଅଗ୍ନିଦେବ ମଧ୍ୟ ସେ ସମୟରେ ତାଙ୍କ ରଥ ମଧ୍ୟ ପ୍ରଦାନ କରିଛନ୍ତି ଅଗ୍ନିଦେବ, ଅର୍ଜୁନଙ୍କର ଯେଉଁ ରଥ କପିଧ୍ୱଜ ନନ୍ଦିଘୋଷ ରଥ ବା କପିଧ୍ୱଜ ରଥ, ଏବଂ ଅର୍ଜୁନଙ୍କୁ ସେ ସମୟରେ ଶଙ୍ଖ ମଧ୍ୟ ଦେଇଛନ୍ତି। ବରୁଣଦେବ ଆସିଲେ ଏବଂ ବରୁଣଦେବ ନାହିଁ ଅଗ୍ନିଦେବ ଏଟା ଶଙ୍ଖ ଦେଇଛନ୍ତି ଏବଂ ତାପରେ ବହୁତ କଥା ରହିଛି। ଅଗ୍ନିଦେବ ବରୁଣଦେବ ମଧ୍ୟ ପ୍ରାର୍ଥନା କରୁଛନ୍ତି, ବରୁଣଦେବ ଆଣି ଆସିକି ତାଙ୍କ ଅର୍ଜୁନଙ୍କୁ ତୁଣୀ ଏବଂ ଧନୁଷ ଗାଣ୍ଡି ଧନୁ ମଧ୍ୟ ଦେଇଛନ୍ତି। ଏହି ପ୍ରକାର ଭାବରେ ବହୁତ କିଛି ଲୀଳା ଅଛି। ହରେ କୃଷ୍ଣ ଅଭିମଙ୍କର ଶଙ୍ଖ କଥା କିଛି ଲେଖା ହେଇନି, ଆମେ ଆଉ କେଉଁଠି ପାଇଲୁନି। ହରେ କୃଷ୍ଣ କିଏ ଯଦି ପାଇଥାନ୍ତି ମାନେ ଜାଣିଥିବେ ଭୀମଙ୍କର ଶଙ୍ଖ ଯେଉଁଟାକି ପୌଣ୍ଡର, ସେ ସମୟରେ କେହି ଯଦି ଜାଣିଥିବେ ଆପଣମାନେ କମେଣ୍ଟରେ କହିବେ, ଆମେ ମଧ୍ୟ ଜାଣିପାରିବା। ହରେ କୃଷ୍ଣ ଜୟ ଶ୍ରୀଲ ପ୍ରଭୁପାଦ, ଜୟ ଶ୍ରୀଲ ଗୁରୁଦେବ କି ଜୟ।